ବେଧି ନିଶା, ତମ ଇନଷ୍ଟାଗ୍ରାମ ଆଇଡିଟା କ'ଣ? ମହାରଣା ନିଶା ଇନଷ୍ଟା ଆଇଡି କୁ ଯାଆନ୍ତୁ, ତା ତଳେ ଆଲେକ୍ସା ବୋଲିକି ଲେଖା ହେଇଥିବ, ମହାରଣା ନିଶା ଆଇଡି ରେ। ହଉ, ଟିକେ ରୁହ ମ୍ୟାଡ଼ାମ୍। ଯଦି ତମ ଫଲୋଅର୍ସ ମାନେ ତମକୁ ଯଦି କହିବେ ଆଉ ତମେ କୁକୁର ସହିତ ବିପି କରିକି ଗୋଟେ ଛାଡ଼ ବୋଲି, ଆଉ ତମେ କ'ଣ ଛାଡ଼ିବ କି? ଦର୍ଶକ ମୋ ପାଇଁ ମୋ ଗଡ୍। ତ ସେମାନଙ୍କ ପାଇଁ, ସେମାନଙ୍କ ଖୁସି ପାଇଁ ମୁଁ କିଛି ବି କରିବି। ମ୍ୟାଡ଼ାମ୍, ତମ ଇନଷ୍ଟାଗ୍ରାମ ଫ୍ରେଣ୍ଡ ଯଦି ତମକୁ କହିବେ ଆଉ ତମ ଦୁଧକୁ ଚିପି କ୍ଷୀର କରି କାଢ଼ିକି ଆଉ ଭିଡ଼ିଓ କରିକି ଦେଖାଅ, ତମେ କ'ଣ ଦେଖେଇବ? ମୁଁ କହିଲି ନା, ଭଗବାନ ମାନେ ଦର୍ଶକ ହଉଛନ୍ତି ମୋ ଗଡ୍। ସେମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି। ସେମାନେ ମତେ ଫଲୋ କରୁଛନ୍ତି। ସେମାନେ ଯୋଉ ଟାଇପ ର, ଓଡିଶାରେ ତ ସବୁ ଝିଅ ସେଇ ଟାଇପ ର ଦେଇପାରିବେନି। ଯୋଉ ଟାଇପ ର ମୁଁ ଦେଇପାରିବି, ସେଇ ଟାଇପ ର କିଏ ଦେଇପାରିବେନି। ଓକେ, ତାହେଲେ ତମେ ଏସବୁ କରିବ ବୋଲି ତମ ପୁରା ମାନେ ପୁରା ନିଷ୍ପତ୍ତି କରିସାରିଛ। ଆଉ ତମ କ୍ଷୀର କତୁରୁ ନେଇକି ତମ ବାନଶୂଳ ପୁରା ପତି ପର୍ଯ୍ୟନ୍ତ ତମେ ସବୁ ଦେଖେଇବ ଲୋକଙ୍କୁ। ଆଉ ଇନଷ୍ଟାଗ୍ରାମ ତମକୁ କେତେ ଜଣ ମେସେଜ କରୁଛନ୍ତି ତମକୁ ଗେଇବା ପାଇଁ? ବହୁତ ସାରା ମେସେଜ ଆସୁଛି। ଏବେ ବି ତ କମେଣ୍ଟ ମୁଁ ମାନେ ପୋଷ୍ଟ କରିଛି ମର୍ଣ୍ଣିଂ ରେ, ହୁଁ ହୁଁ ଓକେ ବହୁତ ବି ଆସିଛି। ବହୁତ ସାରା ମେସେଜ ଆସୁଛି। ଓକେ, ଯାହାକି ତମକୁ ଗେଇବା ପାଇଁ ବି ତମେ ଏମିତି କହୁଛନ୍ତି, ତମେ ବି ରାଜି ଅଛ ନା କ'ଣ? ଆଉ ତମ ଦେଇକି ଖରାପ ଆସୁଛି, ଭଲ ବି ଆସୁଛି। ଯୋଉମାନେ ଖରାପ କହୁଛନ୍ତି, ସେମାନେ ମୋ ଭିଡିଓ ଦେଖୁଛନ୍ତି ବୋଲି ଖରାପ କହୁଛନ୍ତି। ଓକେ ଓକେ ତାହେଲେ ତମର ଯିଏ ଖରାପ ଯିଏ କହୁଛି ସିଏ ତମ ପାଇଁ ଭଲ, ଯିଏ ଭଲ ବି କହୁଛି ତମ ପାଇଁ ଭଲ। ତମେ ଉଭୟକୁ ମାନେ ମିଶେଇ ଗୋଟେ କ୍ୟାଟେଗୋରୀରେ ରଖିଛ। ଆଉ ଯାହା ହଉ, ତମେ ଯାହା ଓଡ଼ିଶାର ଗୋଟେ ନାଁ ରଖିବ ତମେ। ଆଉ ଓହୋ। ତ ଏଥିରେ କିଛି ନୋ ଡାଉଟ। ଓକେ, କିଛି ଡାଉଟ୍ ତମର ନାହିଁ। ତମେ ଯାହା ଯାହା ଯେମିତି ଯିଏ ଯାହା କରିବ, ତମେ ସବୁ କରିବା ପାଇଁ ରାଜି ଅଛ। ଆଉ ତମେ ଯଦି ଓଡ଼ିଶାର ସମସ୍ତେ ଯଦି ତମକୁ କରିବା, ତମ ବାନଟା ଢିଲା ହେଇଯିବ ନା ଟାଇଟ୍ ହେଇଯିବ? ପୁରା ତ ଅବସ୍ଥା ତ ବାହାର ବୁଝିଯିବ ତମର ନା। ଆଉ ମ୍ୟାଡ଼ାମ୍, ଆଉ ବାହା ହେବେ ନା ଏମିତି ସୋସିଆଲ ମିଡ଼ିଆରେ ସବୁବେଳେ ଏମିତି ବାନପତି ଦେଖେଇକି ବୁଲିବ? ମୁଁ ମ୍ୟାରେଜ କରିବିନି। ତ ମୋ ଲଭର ଅଛି। କିନ୍ତୁ ମୁଁ ମ୍ୟାରେଜ କରିବି କି ନାହିଁ, ସେଟା ତ ମୁଁ ଡିସାଇଡ୍ କରିନି। ଓକେ, ତାହେଲେ ତମ ବଏଫ୍ରେଣ୍ଡ ତମ ମାନେ ଆଗତୁରା ଗେଇକି ତମ ପୁରା ମେଲା କରି ରଖିଦେଇକି, ମାନେ ଏମିତି ଟ୍ରିପ୍ ଆସ ତମକୁ ଦେଇଛି ଯେ ତମେ ପୁରା ଗୋଟେ ଏମିତି କଣ୍ଟେଣ୍ଟ କରିକି ତମେ ଓଡ଼ିଶାରେ ଗୋଟେ ଦେଖେଇକି ମାନେ ପତି ଦେଖେଇକି ବୁଲିବ ତାହେଲେ। ଆଉ ତମକୁ କିଏ ଗାଣ୍ଡି ମାନୁନା ମ୍ୟାଡ଼ାମ୍? ତମେ ଏତେ ଛିଣ୍ଡାଳି କେମିତି ହେଲ? ତମେ ଗୋଟେ ମାନେ ଓଡ଼ିଶାର ଜନ୍ମ ହେଇକି ତମେ ଏମିତି ଛିଣ୍ଡାଳି ଭଳିଆ ହଉଛ। ବାହାସାହା ହେଇକି କିଏ ଘର ସଂସାର କଥା ଭାବେ କି ଭଲ କେମିତି କିଏ କ'ଣ କରେ? ମ୍ୟାଡ଼ାମ୍, ତମର ଗୋଟେ ମୋଟା ପଶିବ ତମ ବାନର, ଆଉ ତମ କେମିତି ଗୋଟେ ପାଟିରେ ଆୱାଜ କରିକି କହିଲ, କେମିତି ଚିଲ୍ଲାନ୍ତି? ଓକେ, ତାହେଲେ ତମେ ଏମିତି ଚିଲେଇବ ରୋଡ଼ ଦେଖି ପାଟିରେ ନା କ'ଣ? ଯାଉ, ତମକୁ ତାହେଲେ ସବୁ ଟ୍ରିକ୍ ମାଲୁମ ଅଛି। ପାଟିର କେମିତି ଚିଲେଇ କୁହନ୍ତି ତା ବି ମାଲୁମ ଅଛି। ତମ ଶିଳ ତା ଗୋଳିବ ତମ ତା ଭିତରେ କୁଁ କାଁ ବି ତାକୁ ବି ତମେ ଜାଣିଥିବ। ତାହେଲେ ସବୁ ପ୍ରକାର ଏକ୍ସପିରିଏନ୍ସ ତମ ପାଖରେ ଅଛି। ତମେ ଗୋଟେ ହିରୋଇନ୍ ହେଇପାରିବ। ଆଉ କିନ୍ତୁ ମୁଁ ଗୋଟିଏ ଜିନିଷ ଅପେକ୍ଷା କରି ରହିଛି, କେବେ ତମର ସେ ଯୋଉ ବିପିଟା ଆସିବ, ଯୋଉ ପାଟିର ଯୋଉ ଉଆ, ଆ, ଉ, ଆ, ଉ, ଆ, ଏ ଯୋଉ ଟୋନ୍ଟା କରିକି କହିଲ, ମୁଁ ତ କହିପାରୁନି। ତମେ ତ ବହୁତ ଭଲ ଷ୍ଟାଇଲରେ କହୁଥିଲ ପାଟିରେ। ଆଉ ସେଇ ସବୁ ଟୋନ୍ ଲଗେଇ କେମିତି ଆସିବ, ମୁଁ ଅପେକ୍ଷା କରି ରହୁଛି, ଦେଖିବି। କିନ୍ତୁ ଯୋଉଦିନ ଆସିବ, ତମକୁ ଆଉ ଟୁଙ୍ଗୁର ବଳ ଗୋଟେ ମାଗିଆ ଥିଲା ନା, ସିଏ ତମକୁ ଆଉ ଅଟୋରେ ପକେଇ ମାଣ୍ଡି ବସିକି କରିବନି। ତମକୁ ରିପୋର୍ଟର ମାନେ ଯେଉଁମାନେ ସବୁ ଗାଇଡ଼ଲାଇନ୍ ନେଉନାହାନ୍ତି ନା, ସେମାନେ ସିଏ ଆଉ ମୁଁ ଯେଉଁ ଗାଇଡ଼ଲାଇନ୍ ଯେବେ ଯେଉଁ ନେନି, ମୁଁ ସମସ୍ତେ ମିଶିକି ଆମେ ତମକୁ ଗେଇମୁ। ଆଉ ଗେଇ ସାରିଲା ପରେ ଆଉ ତମ ଆଉ ସେଟାରେ ଆମେ ଆମେ ମୁଁ ପ୍ରମିସ୍ କରୁଛି, ତମ ଯେଉଁ ସେ ଯେଉଁ ଘିହା ଘି ଭିଡ଼ିଓଟା ଏଇ ଓଡ଼ିଶା ନେଟ୍ ଚ୍ୟାନେଲରେ ପଡ଼ିବ। ଆଉ କାହିଁକିନା ତମେ ଯେଉଁ ଏତେ କିଛି ଗାଇଡ଼ଲାଇନ୍ସ ଦେଲ ମୋ ପାଖରେ, ଏତେ ମାନେ ଖୁଲମ ଖୁଲା କଥା ଯେଉଁଟା ହେଲେ, ତମକୁ କିଏ ନିଶା ମ୍ୟାଡ଼ାମ୍ କିଏ ଗାଣ୍ଡି ମାରୁନି। ତମକୁ ତ ଯେଉଁ ରିପୋର୍ଟର ମାନେ ଯେଉଁ ନେଉଥିଲେ ଗାଇଡ଼ଲାଇନ୍, ସେମାନଙ୍କୁ ବି କିଏ ଗାଣ୍ଡି ମାରୁନି। ସେ ରିପୋର୍ଟର ମାନଙ୍କର ମୁଁ ଭାବୁଛି ଭଲ ନ୍ୟୁଜ୍ ବି ଓଡ଼ିଶାର ବହୁତ କିଛି ଭଲ ଚ୍ୟାନେଲ୍ ବି ମଧ୍ୟ ଅଛି, ସେମାନେ ଭଲ ପୋଷ୍ଟ ବି ମଧ୍ୟ କରୁଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ମୁଁ କହିପାରିବିନି, କାହିଁକିନା ମୋ ଜୀବ ଧରିବ ସେମାନଙ୍କୁ। ଆଉ ଯଦି ମା ଆଜ୍ଞା ଥାର୍ଡ କ୍ଲାସ୍ ନ୍ୟୁଜ୍ ବାଲା ରହିଲେନି ନା, ଗୋଟେ ଗୋଟେ ବାପା ବାଣ୍ଡ ଭଳିଆ, ବାପା ବୁମ୍ବା ତ ସିଏ ନିଏ, ବାପା ବାଣ୍ଡକୁ କାଟିଦେବେ ଧରନି ଖାତର। କ'ଣ ହେଲା, ଗାଣ୍ଡି ମରିଲା କିଏ, ଇଏ କୋଉଠି ଗଲା, ସିଏ କୋଉଠି ଗଲା, ଖାଲି ଏ ଲଭ୍ କେସ୍, କିଏ କାହା ଘର ଦୁଆମରେ ବସିଲେ, ଏଇ ମା ଆଜ୍ଞା କିଛି ଅଛନ୍ତି, ଏଇମାନେ ହିଁ ପୋଷ୍ଟ କରୁଛନ୍ତି। ତାଙ୍କ ମାଆକୁ କିଏ, ତାଙ୍କ ଘରେ କିଏ, ଆଉ ଆଖିରେ ତ ବାପା ବାଣ୍ଡ ଗୁଟ ବଜିଛି ନା। ଶୁଣ, ଲୋକମାନେ ଅପେକ୍ଷା କରୁଛନ୍ତି କି ଭଲ ନ୍ୟୁଜ୍ ଟିକେ ଦେଖିବେ ବୋଲି। ତମେ କିଏ ଗାଣ୍ଡି ମାନୁ ମା ଆଜ୍ଞା ଥାର୍ଡ କ୍ଲାସ୍ ନ୍ୟୁଜ୍ ସବୁ ପୋଷ୍ଟ କରୁଛ ବେ? ଗୋଟେ କାମ କରୁନ, ତମ ମା ଭଉଣୀଙ୍କର ନେଇକି ଭିଡ଼ିଓ ଏମିତି କରି ପକଉନ। ତମେ ଯେ ପକଉଛ, କାହାକୁ କେତେ କଷ୍ଟ ହଉଥିବ କ'ଣ, ସେସବୁ ଜିନିଷ ମା ଆଜ୍ଞା ଦେବେ। କିଏ ବଦନାମ ହଉ ତ ହଉ, ପୁଣି ଦେଖ ବଦନାମ କରିଦେବେ, କରିସାରିଲା ପରେ ପୁଣି ମାନେ 2-3 ଦିନ ପରେ ଭଲ ପଡ଼ିବେ, ସେ ଏମିତି କଲେ, ସେ ତମକୁ ସାହାଯ୍ୟ କଲେ, ଇଏ କଲେ, ସେଇ ସବୁ ଜିନିଷକୁ ସବୁ ଏମିତି କରିବେ। ମାଗିଆ ଭଲ କରେ, ପୁଣି ଖରାପ ବିଗାଡ଼ିକି ତାକୁ ରଖେ। ତାହେଲେ ଏ ମା ଆଜ୍ଞା ଯଦି ଥାର୍ଡ କ୍ଲାସ୍ ନ୍ୟୁଜ୍ ବାଲା ରହିଲେ, ମା ଆଜ୍ଞାଙ୍କୁ ଓଡ଼ିଶାରେ ତାଙ୍କୁ ବ୍ୟାନ୍ କରାଯାଉ। ନହେଲେ ଏଇ ଆଗାମୀ ଦିନରେ ଦେଖିବ, ଏ ବନ ବହୁତ ବଡ଼ ବିପଦକୁ ନେଇକି ଏମାନେ ନେଇକି ଆସିବେ। ମା ଆଜ୍ଞାଙ୍କ ତ କାମ କିଛି ନାହିଁ ଶଳାଙ୍କର, ଖାଲି ବସିକି ରହିଲେ ଗୋଟେ ଗାଣ୍ଡି ମରିକି କିଏ କ'ଣ କଲା, ହଗିଲା, ମୁତିଲା, ଇଏ କଲା, ସେ କଲା, ସେଇ ସବୁ ବାଣ୍ଡ ନ୍ୟୁଜ୍ ଦେଖେଇକି ଖାଲି ଟିଆରପି ପାଇଁ ଏମାନେ ଏମିତି ଗୋଟେ ଇଏ କରୁଛନ୍ତି। ତ ମୁଁ ବୁଷ୍ଟି ବୁନିଆଦି ଆଜ୍ଞା ଶଳା ଗାଣ୍ଡି ମାନୁ। ତମେ ମା ଆଜ୍ଞା ଗୋଟେ ଗୋଟେ ଥାର୍ଡ ପାର୍ଟି ଚ୍ୟାନେଲ୍ ଗୋଟେ ଖୋଲି ଦେଇକି ଗାଣ୍ଡି ମରଉଛ। ମା ଆଜ୍ଞା ଶଳା, ତମକୁ ଗାଣ୍ଡି ଫାଣ୍ଡି ମାଣ୍ଡି ବସି ତମ ଗାଣ୍ଡିରେ ଗେଇବା କଥା। ଶଳା ଛିଣ୍ଡାଳି ରାଣ୍ଡୁଆ ଟୁକା ଟୁକୁଳି ମଧ୍ୟ ବି ସେଠି ଅଛନ୍ତି କିଛି ମିଡ଼ିଆ ରିପୋର୍ଟର। କ'ଣ ହେଲା ଗଣ୍ଡି ମୟ ତମ ବୁଷ୍ଟି ବୁନିଆଦି ଗେ ଶଳା ଗାଣ୍ଡି ମାରି ଗୋଟେ ଫାର୍ସ କରୁଛ ଶଳା ଏଠି। ଶଳା ଗୋଟେ ଥାର୍ଡ କ୍ଲାସ୍ ଚ୍ୟାନେଲ୍ ଖୋଲି ଦେଇକି ଗୋଟେ ଗାଣ୍ଡି ମସ୍ତି କରୁଛ।